ସମୟ ଯେତେ କମୁଛି ପ୍ରଚାର ସେତେ ଜମୁଛି। ବ୍ରଜରାଜନଗର ବିଗ୍ ଫାଇଭ୍ ପାଇଁ ପ୍ରଚାର ସରଗରମ। ଉପନିର୍ବାଚନ ପାଇଁ ପ୍ରଚାର ଆଉ ଗୋଟିଏ ଦିନ ରହିଥିବାରୁ ବିଜେପିର ଜୋରଦାର କସରତ। ପ୍ରଚାର ମଇଦାନରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସହ ଦଳର ତୁଙ୍ଗ ନେତା। ସବୁଦିନ ଭଳି ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ଅଞ୍ଚଳରେ ହୋଇଛି ଜୋରଦାର ପ୍ରଚାର। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଆଜି ସକାଳୁ ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଚାନ୍ଦିନୀ ମାଲ ତୁରିପଡ଼ା କୁନାନୀ ମୁଣ୍ଡା ଅଞ୍ଚଳରେ ପ୍ରଚାର କରିଥିଲେ। ଚାଷୀଙ୍କ ସହ ରାଜ୍ୟ ସରକାର କିଭଳି ଧୋକା କରିଛନ୍ତି, ଜଳସେଚନ କଥା କହି କିଭଳି ଭୁଆ ବୁଲାଉଛନ୍ତି ତାକୁ ମୁଦା କରି ଲୋକଙ୍କ ପାଖରେ ପହଞ୍ଚିଥିଲେ ରାଜ୍ୟ ବିଜେପି ସଭାପତିଙ୍କ ସହ ଦଳର ତୁଙ୍ଗ ନେତା। ନଅରେ ହେଲା ସେତେବେଳେ ମଧ୍ୟ ରାଜ୍ୟ ସରକାର କହିଥିଲେ 33% ଜଳସେଚନ କରିବେ। ଆଜି ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ତିନିଟା ନିର୍ବାଚନ ପାରି ହୋଇସାରିଲେଣି, 9 ଗଲା, 14 ଗଲା, 19 ଗଲା। ଚାଷୀ ଯେଉଁ ଅବସ୍ଥାରେ ରହିଛି ସେଇ ତିମିରରେ ରହିଛି। ଚାଷୀ ପାଇଁ ପାଣି ବ୍ୟବସ୍ଥା ହୋଇପାରି ନାହିଁ। ଆଉ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର ଯେତେ ମାଷ୍ଟର ପ୍ଲାନ୍ କରିକି ଆମେ ଛୋଟ ଛୋଟ ପ୍ରକଳ୍ପ କରି ତାଙ୍କୁ ଦେଇପାରିବା, ସେ କଥା ମଧ୍ୟ ହେଉନାହିଁ। ଜନମତ ତ ବ୍ୟାପକ ମାତ୍ରାରେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଅଛି। ଲୋକେ ନିଜେ ସ୍ୱୀକାର କରୁଛନ୍ତି, କହୁଛନ୍ତି ଯେ ରାଧାରାଣୀ ପଣ୍ଡା ଯେଉଁ ସମୟରେ ବିଧାୟକ ହୋଇକି ଏଠି ନିର୍ବାଚିତ ହୋଇକି ଯାଇଥିଲେ 2014-19 ସେ ସମୟରେ ମରୁଡ଼ି ପଡ଼ିଥିଲା ଏବଂ ରାଧାରାଣୀ ନାନି ନିଜେ ସେ ସମୟରେ ବିଧାୟକ ଥିଲେ। ଜିଲ୍ଲାପାଳ ଅଫିସରେ 5 ଦିନ ଧରିକି ଅନଶନ ବସିଲେ, ଯେଉଁଥିପାଇଁ ଅଞ୍ଚଳର ଚାଷୀମାନେ ଇନ୍ସୁରାନ୍ସ ପଇସା ପାଇଲେ, ସରକାରୀ ସହାୟତା ମଧ୍ୟ ପାଇଲେ। ପ୍ରଚାର ପାଇଁ ହାତରେ ମାତ୍ର ଗୋଟିଏ ଦିନ ବାକି ଥିବାରୁ ଗାଁ ଗାଁରେ ସଭା ଓ ରୋଡ୍ ଶୋ କରୁଛନ୍ତି ବିଜେଡି ନେତା ଓ କର୍ମୀ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ବଡ଼ ବ୍ୟବଧାନରେ ଜିତାଇବା ପାଇଁ ଝାଳଭୁଆ ପ୍ରଚାର କରୁଛନ୍ତି ମନ୍ତ୍ରୀ ଓ ନେତା। ଲଖନପୁର ବ୍ଲକ ପିପିଲିକାନିରେ ବିଜେଡି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ରଙ୍କ ସମେତ ମନ୍ତ୍ରୀ ପ୍ରତାପ ଜେନା ଓ ସମୀରଞ୍ଜନ ଦାସ ପ୍ରମୁଖ ଦଳୀୟ ପ୍ରାର୍ଥୀ ପାଇଁ ପ୍ରଚାର କରିଥିଲେ। ଏଠି ସମସ୍ତେ ଏକମୁଖୀ ହୋଇଛନ୍ତି, ସମସ୍ତେ ଶଙ୍ଖମୁଖୀ ହୋଇଛନ୍ତି, ସମସ୍ତେ କିଶୋରମୁଖୀ ହୋଇଛନ୍ତି, ସମସ୍ତେ ବିଜେଡି ମୁଖୀ ହୋଇଛନ୍ତି, ସମସ୍ତେ ନବୀନ ମୁଖୀ ହୋଇଛନ୍ତି। ତେଣୁ ଏଠି ଦ୍ୱିମୁଖୀ ତ୍ରିମୁଖୀ କିଛି ଫରକ ପଡ଼ିବ ନାହିଁ। ଜୋନ୍ 3ର 10ଟି ପଞ୍ଚାୟତ ଅଛି, ପ୍ରାୟ ସମସ୍ତ ପଞ୍ଚାୟତକୁ ମୁଁ ଯାଇଛି। ଲୋକ ମାନସିକ ଭାବେ ପ୍ରସ୍ତୁତି ନେଇସାରିଛନ୍ତି ଶଙ୍ଖ ଚିହ୍ନରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଭୋଟ୍ ଦେବା ପାଇଁ। କେବଳ ନିର୍ବାଚନ ଫଳାଫଳ ଘୋଷଣା ହେବ, ଶଙ୍ଖ ଚିହ୍ନ ତ ଜିତିବ 1 ନମ୍ବରରେ, 2 ନମ୍ବରରେ କିଏ ହେବ, କଂଗ୍ରେସ ହେବ କି ବିଜେପି ହେବ, ତାଙ୍କ ଭିତରେ ଯାହା ନିର୍ବାଚନ ହେବ। ବ୍ରଜରାଜନଗର ଉପନିର୍ବାଚନ ପାଇଁ କଂଗ୍ରେସ ବି ଶକ୍ତି ପ୍ରଦର୍ଶନ କରିଛି, ଜୋରଦାର କରିଛି ପ୍ରଚାର। ବେଲପାହାଡ଼ରେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ପ୍ରଚାର କରିଥିଲେ ପିସିସି ନବନିଯୁକ୍ତ ସଭାପତି ଶରତ ପଟ୍ଟନାୟକ, ବିରାଟ ବାଇକ୍ ରାଲିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଦୀର୍ଘ 22 ବର୍ଷ ହେଲା ଧରିକରି ସେ ଏଠାରେ ଅଛନ୍ତି, ଯେଉଁ ଅଛନ୍ତି ଏଇ ଜାଗାରେ ବ୍ରଜରାଜନଗର ଅଞ୍ଚଳରେ, ବେଲପାହାଡ଼ ଅଞ୍ଚଳରେ ସେ ଯାହା କିଛି ଅସୁବିଧା ସୁବିଧା ଯେଉଁଟା କରିବା କଥା, ଆଜି ପର୍ଯ୍ୟନ୍ତ ଯେଉଁ ସୁବିଧା କରିବା କଥା ସେସବୁ କିଛି କରିପାରିଲେ ନାହିଁ। ବ୍ରଜରାଜନଗର ଫ୍ୟାକ୍ଟ୍ରି ଯେଉଁଟା ଥିଲା ସେଇଟା ବି ବନ୍ଦ ହୋଇଗଲା 22 ବର୍ଷରେ, କିଛି କରିପାରିଲେ ନାହିଁ। ବେକାର ତାଙ୍କର ଯେଉଁ ମାନେ ଅମଳାତନ୍ତ୍ର ଶାସନ, ଅଗଣତାନ୍ତ୍ରିକ ଶାସନ, ଯେଉଁ ଯୁବ ବିରୋଧୀ ନୀତି, ଚାଷୀ ବିରୋଧୀ ନୀତି, ଛାତ୍ର ବିରୋଧୀ ନୀତି, ମହିଳା ବିରୋଧୀ ନୀତି, ଲୋକେ ସବୁ ଜାଣିସାରିଲେଣି। ଆସନ୍ତା 31 ତାରିଖ ଦିନ ବ୍ରଜରାଜନଗର ଉପନିର୍ବାଚନ ଲାଗି ଭୋଟ୍ ଗ୍ରହଣ, ସେଥିପାଇଁ 29 ତାରିଖ ସନ୍ଧ୍ୟାରେ ସରିବ ପ୍ରଚାର। ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କ ହାତରେ ଆଉ ଗୋଟିଏ ଦିନ ଥିବାରୁ ଅନ୍ତିମ ସମୟରେ ତୀବ୍ର ହୋଇଛି ପ୍ରଚାର ଅଭିଯାନ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ରବିନାରାୟଣ ସାହୁଙ୍କ ସହ ସତର୍ପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।